ନମସ୍କାର ଦର୍ଶକ ବନ୍ଧୁ ଗୁଡ଼ ମର୍ଣ୍ଣିଂ ଓଡ଼ିଶା ଆଜି ଆଠ ଡିସେମ୍ବର ଶୁକ୍ରବାର ଦୁଇହଜାର ତେଇଶ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛ ବଛା ଗୁରୁତ୍ୱପୂର୍ଣ୍ଣ ଖବର ତେବେ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦେବେ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି ଆଜିର ପ୍ରଥମ ଖବର ଚୀନ୍ରେ ନିମୋନିଆ ଓଡ଼ିଶାରେ ଛଙ୍କା ଆଲାର୍ମ ଘଣ୍ଟି ବଜାଇଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ଅନୁସାରେ ଚୀନ୍ରେ ନିମୋନିଆ ଓ ଶ୍ୱାସଜନିତ ରୋଗ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଥିଲାବେଳେ ଓଡ଼ିଶାରେ ବି ଉଡ଼େଇଲାଣି ଥଣ୍ଡା ଜ୍ୱର ମେଡ଼ିସିନ୍ ଖାଇବା ପରେ ବି ଦୀର୍ଘଦିନ ଛାଡ଼ୁନି କାଶ ଓ କଫ ଫଳରେ ଲୋକେ ଭୟଭୀତ ଆଗକୁ ରାଜ୍ୟରେ ଇନଫ୍ଲୁଏଞ୍ଜା ବ୍ୟାପିବାକୁ ନେଇ ବି ସତର୍କ କରାଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ତେବେ ସତର୍କ ରହିଲେ ଏସବୁ ରୋଗକୁ ଡରିବାର ଆବଶ୍ୟକତା ନାହିଁ ସେପଟେ ସଂକ୍ରମଣ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଓ ସର୍ଭେଲାନ୍ସ ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଟ୍ରିଟମେଣ୍ଟକୁ ଦିଆଯାଇଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ବାଲେଶ୍ୱର ସରକାର ହସ୍ପିଟାଲରେ ମେଡ଼ିସିନ ଓ ପିଡ଼ିରେ ରୋଗୀଙ୍କ ଭିଡ଼ ଡାକ୍ତରଙ୍କ ଅପେକ୍ଷାରେ ଥିବା ଅଧିକାଂଶ ରୋଗୀ ଥଣ୍ଡାକାଶ ଛିଙ୍କ ଭଳି ଶ୍ୱାସଜନିତ ରୋଗରେ ପୀଡ଼ିତ ତେବେ ଚିନ୍ତାର କାରଣ ହେଉଛି ଏମାନଙ୍କ ଭିତରୁ ଅନେକ ଦୀର୍ଘ ଦିନ ହେଲା ମେଡ଼ିସିନ ଖାଇଲେଣି ମାତ୍ର ଥଣ୍ଡାକାଶ ଛାଡ଼ୁନି ଖାଲି ବାଲେଶ୍ୱର ନୁହେଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ସମାନ ସ୍ଥିତି ଅଧିକାଂଶ ଘରେ ଲୋକେ ଥଣ୍ଡା ଜ୍ୱରରେ ପଡ଼ିଛନ୍ତି ପରବର୍ତ୍ତୀ ଖବର ପାଣିରେ ବୁଡ଼ିଛି ପାଚିଲା ଧାନ ବାତ୍ୟା ଗଲା ଦୁଃଖ ଆଣିଲା ଚାଷ ଉଜାଡ଼ି ଦେଲା ମିକ୍ଜୋମ୍ ସୂଚନା ଅନୁସାରେ ବାତ୍ୟାରେ ଯାଇଛି କିନ୍ତୁ ଉଜାଡ଼ି ଦେଇଛି ଫସଲ ବର୍ଷା ଯୋଗୁଁ ଦକ୍ଷିଣ ପଶ୍ଚିମ ଆଭ୍ୟନ୍ତରୀଣର ଉପକୂଳ ଓଡ଼ିଶାର ଧାନ ଓ ଅନ୍ୟାନ୍ୟ ଫସଲ ଉଜୁଡ଼ି ଯାଇଛି ପାଚିଲା ଧାନ ଫସଲ ପ୍ରଭାବିତ ହୋଇଛି ପାଣି ବୁଡ଼ିଛି ପାଚିଲା ଧାନ ଅମଳ ସମୟରେ ଚାଷୀ ଫସଲ ପାଣିରେ ଭାସୁଥିବା ଦେଖି ଚାଷୀ ଆଖିରୁ ନିଦ ହଜିଯାଇଛି ବାତ୍ୟାର ପ୍ରଭାବରେ ଆଭ୍ୟନ୍ତରୀଣରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି କୋହଲାପାଗ ସାଙ୍ଗକୁ ବର୍ଷା ଚାଷ ଉଜାଡ଼ି ଦେଇଛି ପାଚିଲା ଧନ ଫସଲ ପ୍ରଭାବିତ ହୋଇଛି ଅମଳ ସମୟରେ ଚାଷୀ ଫସଲ ପାଣିରେ ଭାସୁଥିବା ଦେଖି ଚାଷୀ ଆଖିରୁ ନିଦ ହଜିଯାଇଛି ପରବର୍ତ୍ତୀ ଖବର ଟନେଲ୍ ନୁହେଁ ଭକ୍ତଙ୍କ ପାଇଁ ପୁରୀ ବଡ଼ ଦଣ୍ଡରେ ହେବ ସେଡ଼୍ ବ୍ୟବସ୍ଥା ସୂଚନା ଅନୁସାରେ ଆହୁରି ଶୃଙ୍ଖଳିତ ହେବ ଜଗାଦର୍ଶନ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କୁ ମିଳିବ ସର୍ବୋତ୍ତମ ସୁବିଧା ଟନେଲ୍ ନୁହେଁ ଭକ୍ତଙ୍କ ପାଇଁ ପୁରୀ ବଡ଼ଦଣ୍ଡରେ ହେବ ସେଡ଼୍ ବ୍ୟବସ୍ଥା ବର୍ଷ ତମାମ ସ୍ଥାୟୀ ସେଡ଼୍ ବ୍ୟବସ୍ଥା କରାଯିବ ସେଡ଼୍ ମଧ୍ୟରେ ପାନୀୟ ଜଳ ଯୋଗାଣ ସହ ଏସି ଲଗାଯିବ ଓ ବସିବା ପାଇଁ କରାଯିବ ବ୍ୟବସ୍ଥା ଏଥିପାଇଁ ଇଞ୍ଜିନିୟରିଂ ସଂସ୍ଥା ଦ୍ୱାରା ପ୍ରସ୍ତାବିତ ଅଞ୍ଚଳରେ ମାପଚୁପ୍ ଛରିଛି ମରିଚିକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ସେଡ଼୍ ନିର୍ମାଣ କରାଯିବ ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଏହି ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର ପିଏମ୍ ଉଷାକୁ ନେଇ ରାଜନୀତି ସମାଲୋଚନା କଲା ବିଜେପି ବିଜେଡ଼ି ରଖିଲା ଜବାବ ସୂଚନା ଅନୁସାରେ ରାଜ୍ୟରେ ଉଚ୍ଚ ଶିକ୍ଷାନୁଷ୍ଠାନର ସାମଗ୍ରୀକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ପିଏମ୍ ଉଷା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଦ୍ୱିତୀୟ ଥର ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏହି ଯୋଜନାର ଶୁଭାରମ୍ଭ କରିବାର ଗତ ପନ୍ଦର ଜୁନ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ପିଏମ୍ ଉଷାର ନୂଆ ପର୍ଯ୍ୟାୟରେ ଓଡ଼ିଶା ଏପର୍ଯ୍ୟନ୍ତ ଏମ୍ୟୁ ୟୁ ସୁରକ୍ଷାର କରିନାହିଁ ତେଣୁ ତେଣୁ ପିଏମ୍ ଉଷା ଯୋଜନାର ଲାଭ ନେବାରୁ ଓଡ଼ିଶା ଯେପରି ବଞ୍ଚିତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସର୍ବବ୍ୟାପୀ ସର୍ବସ୍ପଷ୍ଟ ଶିକ୍ଷା ପ୍ରଦାନ ଦିଗରେ ପିଏମ୍ ଉଷା କେନ୍ଦ୍ର ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପରବର୍ତ୍ତୀ ଖବର ଘୂର୍ଣ୍ଣିବଳୟ ପ୍ରଭାବ ସାରା ରାଜ୍ୟରେ କୋହଲାପାଗ କୋଟପାଡ଼ରେ ସର୍ବାଧିକ ବର୍ଷା ସୂଚନା ଅନୁସାରେ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି ଲଘୁଚାପ ଏହାର ପ୍ରଭାବରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଦର ସମ୍ଭାବନା ରହିଛି କୋରାପୁଟ ଜିଲ୍ଲା କୋଟପାଡ଼ରେ ସର୍ବାଧିକ ଚଉଷଠି ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି ଘୂର୍ଣ୍ଣିବଳୟ ପ୍ରଭାବ ସାରା ରାଜ୍ୟରେ କୋହଲା ପାଗ ଘୂର୍ଣ୍ଣିବଳୟରେ ପରିଣତ ହୋଇଛି ଲଘୁଚାପ ଏହାର ପ୍ରଭାବରେ ଓଡ଼ିଶାରେ ହାଲୁକାରୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ମେଘୁଆ ପାଗ ଲାଗି ରହିଥିଲା ବେଳେ ଆଗାମୀ ଚବିଶ ଘଣ୍ଟାରେ ଝାରସୁଗୁଡ଼ା ବରଗଡ଼ ମୟୂରଭଞ୍ଜ ବାଲେଶ୍ୱର ଏବଂ ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ ପରବର୍ତ୍ତୀ ଖବର ବଦଳିବ ସ୍କୁଲ ସମୟ ପିଲାମାନେ ପର୍ଯ୍ୟାପ୍ତ ପରିମାଣରେ ଶୋଇପାରୁନାହାନ୍ତି ବିଦ୍ୟାଳୟରେ ସମୟ ପରିବର୍ତ୍ତନ କରାଯିବା ଉଚିତ ସରକାରଙ୍କୁ ଏଭଳି ପରାମର୍ଶ ଦେଲେ ରାଜ୍ୟପାଳ ସୂଚନା ଅନୁସାରେ ମହାରାଷ୍ଟ୍ରର ରାଜ୍ୟପାଳ ରମେଶ ଭାଇ ସ୍କୁଲ୍ ସମୟ ପରିବର୍ତ୍ତନ କରିବା ଲାଗି ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପର୍ଯ୍ୟାପ୍ତ ସମୟ ଶୋଇପାରିବେ ବୋଲି ସେ କହିଛନ୍ତି ମଙ୍ଗଳବାର ରାଜ୍ୟ ଶିକ୍ଷା ବିଭାଗର ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ଆଜିର ଦିନରେ ଲୋକଙ୍କ ଶୋଇବା ସମୟ ବଦଳି ଯାଇଛି ଆଗରୁ ଏକ ଲୋକପ୍ରିୟ କଥା ଅଛି ଯେ ଶୀଘ୍ର ଶୋଇବା ଏବଂ ଶୀଘ୍ର ଉଠିବା ଜଣେ ବ୍ୟକ୍ତିଙ୍କୁ ବୁଦ୍ଧିମାନ କରିଥାଏ କିନ୍ତୁ ପିଲାମାନେ ଆଜିକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାଗ୍ରତ ରୁହନ୍ତି ଏବଂ ସ୍କୁଲ ପାଇଁ ଶୀଘ୍ର ଉଠିବାକୁ ପଡ଼େ ଫଳରେ ସେମାନେ ପର୍ଯ୍ୟାପ୍ତ ନିଦ ପାଆନ୍ତି ନାହିଁ ତେବେ ଏହାକୁ ଦୃଷ୍ଟିରେ ରଖି ବାଇଶ କହିଛନ୍ତି ଯେ ବିଦ୍ୟାଳୟର ସମୟ ବଦଳାଇବା ପାଇଁ ମୁଁ ଅଧିକାରୀମାନଙ୍କୁ ଅନୁରୋଧ କରୁଛି ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସକାଳେ ପର୍ଯ୍ୟାପ୍ତ ନିଦ ପାଇପାରିବେ ପରବର୍ତ୍ତୀ ଖବର ଦିନକ ପାଇଁ ସ୍କୁଲ୍ ଛୁଟି ଘୋଷଣା କଲେ ଜିଲ୍ଲାପାଳ ସୂଚନା ଅନୁସାରେ ମେକ୍ସିମମ୍ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା କେଉଁଠି ଝିପିଝିପି ବର୍ଷା ହେଉଛି ତ କେଉଁଠି ପ୍ରବଳ ଛେଚୁଛି ଲଗାଣ ବର୍ଷା ଯୋଗୁଁ ସୁନ୍ଦରଗଡ଼ରେ ସ୍କୁଲ୍ ଛୁଟି ଘୋଷଣା କଲେ ଜିଲ୍ଲାପାଳ ଆଜି ଦିନକ ପାଇଁ ସ୍କୁଲ୍ ଛୁଟି ଘୋଷଣା କରାଯାଇଛି ଗତକାଲି ସନ୍ଧ୍ୟାରୁ ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା ସମୟ ସରକାରୀ ବେସରକାରୀ ଓ ଅଙ୍ଗନବାଡ଼ି କେନ୍ଦ୍ର ସ୍କୁଲ୍ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ ଅନ୍ୟପଟେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ କୋହଲା ପାଗ ରହିଛି पवर्ती खबर चासीको खास योजना जोजना प्रतिमासन सूचना अनुसार पिएम किसान सम्मान निधि योजना जोजना अधीनर देश र लक्षलक्षासी लाभ पाउँदैन जोजनार चासी म आकाउन्टको दुई हजार लेखा किस्ति टा आसु एंश चासी पन्ध्रतम किस्ति टा पाइन्छ कृषक मैले आउँ एक जोजनार जोदी प्रत्येक मासे समा हजार टा पैपे କେନ୍ଦ୍ର ସରକାରଙ୍କ ଏହି ଯୋଜନା ବିଷୟରେ ଆସନ୍ତୁ ଜାଣିବା ଏହା ବ୍ୟତୀତ କିଷାନ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍ ମାଧ୍ୟମରେ ସ୍ୱଳ୍ପ ସୁଧ କୃଷି ଋଣ ପ୍ରଦାନ କରିଥାଏ ଏମାନଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ପେନ୍ସନ୍ ଦିଆଯାଉଛି ପରବର୍ତ୍ତୀ ଖବର ଟେଲିକମ୍ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି ବଦଳିଗଲା ମୋବାଇଲ ସଂଯୋଗ କରିବାର ନିୟମ ଜାନୁଆରୀ ପହିଲାରୁ ହେବ ଲାଗୁ ସୂଚନା ଅନୁସାରେ ମୋବାଇଲ ସଂଯୋଗ କରିବାର ନିୟମରେ କେନ୍ଦ୍ର ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ଟେଲିକମ୍ ମନ୍ତ୍ରଣାଳୟ ପକ୍ଷରୁ ମୋବାଇଲ ସଂଯୋଗ କରିବାର ନିୟମ ପରିବର୍ତ୍ତନ କରାଯାଇଥିଲାବେଳେ ତାହା ଆସନ୍ତା ମାସ ପହିଲାରୁ ଲାଗୁ ହେବ କେୱାଇସି ସହିତ ଏହି ନିୟମ ଜଡ଼ିତ ରହିଥିଲାବେଳେ ଆସନ୍ତା ବର୍ଷଠାରୁ ଏହି ନୂଆ ନୂଆ ନିୟମ ଗ୍ରାହକଙ୍କ ପାଇଁ ଲାଗୁ ହେବ ଏହା ଫଳରେ ଗ୍ରାହକମାନେ ସହଜରେ ନୂଆ କାର୍ଡ଼ କିଣିପାରିବେ ସୂଚନା ମୁତାବକ ଦେଶରେ ଡିଜିଟାଲାଇଜେସନ୍କୁ ଗୁରୁତ୍ୱ ଦେବା ପରିପ୍ରେକ୍ଷୀରେ ଦୂରସଞ୍ଚାର ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି ନୂଆ ନିୟମ ମୁତାବକ ଏଣିକି ନୂଆ ସିମ୍ କାର୍ଡ଼ ନେବା ପାଇଁ ପେପର୍ ବେସଡ଼ କେ ୱାଇସି ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲାଗୁ କରାଯିବ ପରବର୍ତ୍ତୀ ଖବର ଗୁରୁତ୍ୱପୂର୍ଣ୍ଣ ସୂଚନା ଆସନ୍ତାକାଲି ଏହି ଆଠ ଜିଲ୍ଲା ପାଇଁ ରହିଛି ବର୍ଷା ସମ୍ଭାବନା ସୂଚନା ଅନୁସାରେ ବାତ୍ୟା ପ୍ରଭାବରେ ଗତ ଦୁଇ ଦିନ ହେବ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି ସେହିପରି ଆସନ୍ତାକାଲି ବା ଶୁକ୍ରବାର ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ବିଶେଷ କରି ଆଠ ଜିଲ୍ଲାରେ ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ତେବେ ଝାରସୁଗୁଡ଼ା ବରଗଡ଼ ସମ୍ବଲପୁର ଦେବଗଡ଼ କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି କାଲି ମଧ୍ୟାହ୍ନ ପରେ ଏସବୁ ଜିଲ୍ଲା ସମେତ ପୁରା ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବା ସହ ଶୁଖିଲା ପାଗ ରହିବ ବୋଲି କୁହାଯାଉଛି ଏହା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକା କୁହୁଡ଼ି ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି ସେହିପରି ଆସନ୍ତା ନଅ ତାରିଖରେ ସମଗ୍ର ରାଜ୍ୟରେ ଶୁଖିଲା ପାଗ ରହିବ ଅନ୍ୟପଟେ ଆସନ୍ତା ଦୁଇ ଦିନ ମଧ୍ୟରେ ରାଜ୍ୟରେ ଶୀତ ବଢ଼ିବ ବୋଲି ସୂଚନା ପ୍ରକାଶ କରାଯାଇଛି ଏହି ସମୟରେ ହାରାହାରି ତାପମାତ୍ରା ତିନିରୁ ପାଞ୍ଚ ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ବୋଲି ଏ ନେଇ ଆଜି ପାଣିପାଗ ବିଭାଗର ସନ୍ଧ୍ୟାକାଳୀନ ବୁଲେଟିନ୍ରେ କୁହାଯାଇଛି ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରହନ୍ତୁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ରୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ବିରୋ ରିପୋର୍ଟ ଜାଗୃତିଡ଼ିଆ ଟିଭି